ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣ ଜ୍ୟୋତି ଆସି ଯାଇଛି ଆପଣଙ୍କ ପାଇଁ ନୂଆ ଭିଡ଼ିଓ ଧରିକି। ସୋ ଆଜି ଯିବା ତ୍ରିକନ୍ୟା ଫିଲ୍ମ ଗୋଟେ ରିଲିଜ୍ ହେଉଛି, ତ୍ରିକନ୍ୟା ଫିଲ୍ମ ଦେଖିବାକୁ ଯିବା, କ'ଣ କେମିତି ଲାଗୁଛି ଟୋଟାଲ ଦେଖିକି ଆପଣ ଡିଟେଲରେ କହିବି। ଏବେ ଯାଉଛି ଜଷ୍ଟ, ସୋ ଚାଲନ୍ତୁ ଆଉ ଡେରି କରିବା, ଲେଟ୍ସ ଗୋ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ କରିବେ, ଚାଲନ୍ତୁ। ଆସିକି ପହଞ୍ଚି ଯାଇଛୁ ଉତ୍କଳ ଗ୍ୟାଲେରିଆ ଗ୍ରାଉଣ୍ଡ ଫ୍ଲୋର ପିଭିଆର ଭାଇ ମେଜିକ୍ କରିଦେବା। ଚାଲ ହେଲମେଟ ଯାହାର ତଳ ନଥିବ, ଯେଉଁ ବିଲେ ଲକ୍ ଇଏ କରିପାରିନଥିବ ସେଇ ହେଲମେଟ। ଚାଲ ଫିଲ୍ମ ଷ୍ଟାର୍ଟ ହେଲାଣି ଏଠି। ବିହାର ଆସିକି ପହଞ୍ଚିଗଲୁ, ଦେଖିପାରୁଥିବେ ଆସିକି ପହଞ୍ଚିଯାଇଛୁ। ଲେଟ୍ସ ଗୋ, ଯିବା ଭିତରକୁ। କ'ଣ କେମିତି ହେଉଛି ସବୁ ଡିଟେଲରେ ଲେଖିବା, ଆସିନଥିଲୁ ଆଣିଛି ଦୋକାନରୁ ଆଉ। ପିଭିଆର ଭିତର ଟୋଟାଲ ଆପଣ ଦେଖାଉଛି, ଆପଣମାନେ ଏଇଠି ଦେଖିପାରୁଥିବେ ପୁରା ଭଲ ଭାବରେ ଦେଖାଉଛି। ସୋ ଆପଣମାନେ ଆସିଛନ୍ତି କି ନାହିଁ ନିଶ୍ଚୟ ମୋତେ କମେଣ୍ଟ କରିକି ଜଣେଇବେ। କଳ୍ପନାରେ ଅଛି ତ ଆମର ୱାନ୍ରେ ଅଛି, ମାନେ ଗେଟ୍ ୱାନ୍ରେ ଅଛି, ତ ଆମେ ଯାଉଛୁ ଭିତରକୁ। ଗେଟ୍ ୱାନ୍ରେ ଯେଉଁ ସିଟ୍ଟା ଆମର ବୁକ୍ ହେଇଛି ତ ସେଇଟା ଗେଟ୍ ୱାନ୍ରେ ଥିଲା, ଭିତରକୁ ଆସିଲୁ, ତଳୁ ଯାଇକି ଉପରେ ବସିବୁ। ତ ସ୍କ୍ରିନ୍ ତ ଭଲ ଅଛି, ମୁଁ ଦେଖିଲି ପିଭିଆର୍ର ସ୍କ୍ରିନ୍ ଭଲ ଅଛି, କିନ୍ତୁ ମୋତେ ଟିକିଏ ଛୋଟ ଲାଗିଲା ସେ କେଶରୀ ଆଉ ମହାରାଜା ଅପେକ୍ଷା। କିନ୍ତୁ ସାଉଣ୍ଡ କ୍ଲାରିଟି ବହୁତ ଭଲ ଅଛି ଯାହା ଶୁଣିଲି, ମାନେ ପୁରା ଡଲ୍ବି ଆଉ ସାଉଣ୍ଡ କ୍ଲାରିଟି। ଆପଣମାନେ ଦେଖିପାରୁଥିବେ ସିଟ୍ ଭଲ ଅଛି, କିନ୍ତୁ ସାଉଣ୍ଡ କ୍ଲାରିଟି ସବୁଠୁ ଅଧିକ ଭଲ। କିନ୍ତୁ ଯେଉଁ ସ୍କ୍ରିନ୍ଟା ଦେଖେଇଲା, ସ୍କ୍ରିନ୍ଟା ମୋତେ ଟିକିଏ ଛୋଟ ଲାଗିଲା, କାରଣ ଆମେ ଟିକିଏ ପଛକୁ ବସିଲୁ ତ ଅଧିକ ଟିକିଏ ଛୋଟ ଲାଗିଲା। ଦେଖୁଛୁ ବସି ପିଭିଆର୍ରେ, ପିଭିଆର୍ରେ ବସି ଦେଖୁଛୁ ଇଣ୍ଟରଭାଲ ହେଇଛି। ରୁଦ୍ର ଏଇଠି ଅଛି, ଫିଲ୍ମ ଦେଖିଦେଇଛି। ଫିଲ୍ମ ଦେଖିକି ଆସିଲୁ, ଚାଲିଛୁ, ତ ଭଲ ଲାଗିଲା, ମୁଭି ହିସାବରେ ବଢ଼ିଆ ଲାଗିଲା। ତ ଆଗକୁ ଯାଇ କହୁଛି କ'ଣ କେମିତି ଲାଗିଲା ଡିଟେଲ। ତ ଫିଲ୍ମ ବିଷୟରେ ଯଦି କହିବି, ଫିଲ୍ମର ଟ୍ରେଲର ଯେତିକି ଭଲ ଲାଗିଥିଲା, ଯେତିକି ଏକ୍ସପେକ୍ଟ କରିଥିଲି ତାଠୁ ଅଧିକ ମାତ୍ରାରେ ଅଛି, ସବୁ ଜିନିଷ ଦେଖାଇଛନ୍ତି ତା ଭିତରେ। ଆଉ ତିନିଟା ଷ୍ଟୋରି ଲାଇନ୍ ଭିତରେ ମୁଁ ଭାବିଥିଲି ଯେ ରୋବୋଟ ଷ୍ଟୋରିଟା ବେଷ୍ଟ ଲାଗିବ, କିନ୍ତୁ ରୋବୋଟ ଷ୍ଟୋରି ବେଷ୍ଟ ଲାଗିଲା। ତାପରେ ଯେତିକି ଷ୍ଟୋରି ଦେଖିଲା, ଦୁଇଟା ଷ୍ଟୋରି ପାର୍ଥ ଭାଇଙ୍କ ଯେଉଁ ଷ୍ଟୋରିଟା ଦେଖିଲା ସେଇଟା ଭଲ ଲାଗିଲା, ତା ସେଥିରେ ଟୁଇଷ୍ଟ ଆଣ୍ଡ ଟର୍ନ୍ସ ଥିଲା। ତାପରେ ଲାଷ୍ଟକୁ ଯେଉଁ ଷୋଟଟା ଦେଖିଲା, ମାନେ ଆକ୍ଟିଂ ତ ସମସ୍ତଙ୍କର ବେଷ୍ଟ ଅଛି ସବୁଥିରେ, କିନ୍ତୁ ଲାଷ୍ଟକୁ ଯେଉଁ ଷୋଟଟା ଦେଖିଲା ସେଥିରେ ଯେଉଁ ଟୁଇଷ୍ଟ ଆଣ୍ଡ ଟର୍ନ୍ସ, ଲାଷ୍ଟରୁ ଯେଉଁ ଟୁଇଷ୍ଟଟା ପୁରା ଭାଇ କ୍ଲାଇମାକ୍ସରେ ମୁଣ୍ଡ ଖରାପ କରିଦେଲା, ପୁରା ମାନେ ଚିଲେଇବାକୁ ବାଧ୍ୟ ହେଲି। ଭଲ ଲାଗିଲା, ପୁରା ଫିଲ୍ମ ହିସାବରେ ଭଲ ଲାଗିଲା। ତ୍ରିକନ୍ୟା ତିନି ଜଣଙ୍କ ଷ୍ଟୋରି ଦେଖାଇଛି, ବହୁତ ଭଲ ଭାବରେ ଦେଖାଇଛନ୍ତି, ବହୁତ ମାନେ ସିନେମା କ୍ୟାମେରା ୱାର୍କ ବି ଭଲ ଅଛି, ସିନେମାଟୋଗ୍ରାଫି ସବୁ ଜିନିଷ ଠିକ୍ ଅଛି, ସବୁ ବଢ଼ିଆ ଲାଗିଲା, ସବୁ ବେଷ୍ଟ ଲାଗିଲା, ତିନିଟା ଯାକ ଜିନିଷ ବେଷ୍ଟ ଲାଗିଲା। କହ ତ ମୋ ହିସାବରେ ମୋତେ ପାର୍ଟ ଥ୍ରୀଟା ହିଁ ଭଲ ଲାଗିଲା, ମାନେ ଏକ୍ସପେରିଏନ୍ସ ଥିଲା ପାର୍ଟ ଟୁ ୱାନ୍ଟା ଭଲ ଲାଗେ ରୋବୋଟ ଶୋଟା, କିନ୍ତୁ ତା'ଠୁ ଭଲ ଲାଗିଲା ପାର୍ଟ ଥ୍ରୀଟା ଯେଉଁଟା ମନୋଜ ମିଶ୍ର ଅଛନ୍ତି, ମାନେ ଆକ୍ଟିଂ ୱାଇଜ୍ ସେ ଜବରଦସ୍ତ କରୁଛନ୍ତି, ତାଙ୍କ ସହ ବର୍ଷା ପଟ୍ଟନାୟକ ତାଙ୍କ ଆକ୍ଟିଂ ବି ଜବରଦସ୍ତ ଅଛି, ମାନେ ସେଇ ଏପିସୋଡ୍ ସମସ୍ତ ଆକ୍ଟିଂ ଭଲ ଅଛି। ଲାଷ୍ଟ ଗୋଟେ କ୍ଲାଇମାକ୍ସରେ ଆପଣ ଏମିତି ଗୋଟେ ମାନେ ସକ୍ ଟାଇପ୍ର ଗୋଟେ ବିଜିଏମ୍ ବାଜୁଛି, ବିଜିଏମ୍ ଗୀତଟା ଅଛି ଛାତିରେ କୋକେଇ ନର୍ମାଲ ଶୁଣିଲେ କିଛି ମାନେ ମାନେ ଏତେ ଫରକ ପଡ଼ୁନି, କିନ୍ତୁ ଫିଲ୍ମ ସାଙ୍ଗରେ ଶୁଣିଲେ ସେକେଣ୍ଡ ପାର୍ଟ ଭଲ ଲାଗେ, ଫାର୍ଷ୍ଟ ପାର୍ଟଟା ମୋତେ ଏତେ ଭଲ ଲାଗିଲାନି, ଫାର୍ଷ୍ଟ ପାର୍ଟ ମାନେ ଚଳିବ, କିନ୍ତୁ ଗୋଟେ ୱେ ହିସାବରେ କରିଛନ୍ତି। ତ ଆପଣମାନେ ଯଦି ଦେଖିଛନ୍ତି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ଯଦି ଦେଖିନାହାନ୍ତି ତାହେଲେ ନିଶ୍ଚୟ ଆସନ୍ତୁ, ମୁଁ ଆପଣଙ୍କୁ ସଜେଷ୍ଟ କରିବି ଗୋଟେ ଭଲ ଫିଲ୍ମଟେ, ଆସିକି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସବୁଆଡ଼େ ସେୟାର କରିବେ। ସୋ ଦେଖା ଗୋଟେ ଭିଡ଼ିଓରେ, ଧନ୍ୟବାଦ।